ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମୁଁ ଆଜି ଆସିଗଲି ଏକ ନୂଆ ଭିଡ଼ିଓ ସହିତ। ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଚ୍ୟାନେଲ୍କୁ ପ୍ରଥମେ ଗୋଟେ like and subscribe and comment କରି କହିବେ କି ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତ ତେବେ ଦୟାକରି ଚ୍ୟାନେଲ୍ଟିକୁ ମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ ଗୋଟେ କରିବେ ଯଦି ଭଲ ଲାଗେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନେ ଜାଣନ୍ତୁ କି ଯେ ଏଇ ଭିଡ଼ିଓଟି ମୋର ଆଜି କେଉଁ କଥା ଉପରେ। ତ କହିଲେ ଦେଖି, କେଉଁ କଥା ଉପରେ? ଜାଣିନାହାନ୍ତି ନା? ତେବେ ମନ ଦେଇ ଶୁଣନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ସାଙ୍ଗମାନେ। ତ ବହୁତ ଲୋକ ଅଛନ୍ତି, କହିବେ କି ଯେ ଆମେ ଏଇକ୍ଷିଣା ଅଧେ ଦେଖିଦେବୁ ଆଉ ଅଧେ ଦେଖିବୁ ନାହିଁ। ସାଙ୍ଗମାନେ, ସେମିତି ନାହିଁ। ଦେଖିବେ ଯଦି ପୁରା ବିଲକୁଲ ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିଲି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି କି ଯେ ଆଜି ମୋର ପୁରା ସକାଳ ବେଳର ସମୟ କେମିତି ଗଲା। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା ଡେରି ନ କରି। ତ ଡେରି ଗଲା ବେଳକୁ ସମୟ ଗଡ଼ି ଚାଲିଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କହିବାକୁ ଯାଉଛି ଏବେ ମୋର ପୁରା ମାନେ ଆଜି ସକାଳରୁ ପୁରା ରାତି ଯାଏଁ କାହାଣୀ। ତ ଦେଖନ୍ତୁ ସାଙ୍ଗମାନେ, ତ ଶୁଣନ୍ତୁ ସାଙ୍ଗମାନେ। ତ ସକାଳ ସକାଳ ପାଗରେ ଧଡ଼ପଡ଼ ହେଇ ମୁଁ ନିଦରୁ ଉଠିଲି। ତ ଯେହେତୁ ଆଜି ମୋ ଟ୍ୟୁସନ୍ ଛୁଟି ଥିଲା, ମୁଁ ତ ଆପଣମାନଙ୍କୁ କହିଥିଲି ନା ଭିଡ଼ିଓରେ। ଆପଣମାନେ ଯଦି ଦେଖିନାହାନ୍ତି, ତ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ତ ସାଙ୍ଗମାନେ, ସକାଳ ସକାଳ ପାଗରେ ମୁଁ ନିଦ୍ରାରୁ ଧଡ଼ପଡ଼ ହେଇ ଉଠିଲି। ଉଠି ସାରିଲା ପରେ ପ୍ରଥମେ ଠାକୁରଙ୍କୁ ମନେ ପକାଇଲି, ତାପରେ ମୁହଁ ଧୋଇଲି। ତ ତାପରେ ସାଙ୍ଗମାନେ, ମୁଁ ବ୍ରସ୍ କଲି, ତାପରେ ମୁଁ ମୋର ବ୍ରେକଫାଷ୍ଟ କଲି। ତାପରେ ସାଙ୍ଗମାନେ, ବ୍ରେକଫାଷ୍ଟ କରିସାରି ମା କହିଲେ କି ଯେ ଫୁଲ ତୋଳିବାକୁ। ମୁଁ ଫୁଲ ତୋଳି ସାରି ନେଇ କିଛି ଫୁଲ ଆମ ପାଖରେ ଥିବା ମନ୍ଦିରରେ ଦେଇ ଆଇଲି। ତ ମନ୍ଦିରରେ ଦେଇସାରି ସାଙ୍ଗମାନେ, ତ ମୁଁ ଆସିଲି। ତାପରେ ମୁଁ ଗଲି ଗାଁରେ ପିଲାମାନଙ୍କ ସହିତ ଖେଳିବାକୁ। ତ ସେଠୁ ମୁଁ ଖେଳି ସାରି ଆସି ତେବେ ଆମ ଘରେ ପହଞ୍ଚିଲି। ତ ଦେଖିଲି ଆମ ଘରକୁ କିଛି ଅତିଥି ଆସିଛନ୍ତି। ତ ତାଙ୍କୁ ପ୍ରଥମେ ଜୁହାର ହେଲି। ତ ସାଙ୍ଗମାନେ, ତାପରେ କ'ଣ ହେଲା କହିଲେ, ତ ତାପରେ ଆମର ଦେଖୁ ଦେଖୁ ଏମିତି ସାଙ୍ଗ ପିଲାମାନଙ୍କ ସହିତ ମାନେ ଗାଁ ଗ୍ରାମରୁ ଖେଳିକି ଆସିସାରି ମୁଁ ଗୋଡ଼ ହାତ ଧୋଇ ଖାଇବାକୁ ବସିଲି। ତ ଖାଇବା ଖାଇସାରି ମୁଁ ବସି ମୋ ଟ୍ୟୁସନ୍ ପାଠ କଲି। ତ ଟ୍ୟୁସନ୍ ପାଠକୁ ପ୍ରଥମେ କ୍ଲିଅର୍ କଲି। ତାପରେ ତାକୁ କମ୍ପ୍ଲିଟ୍ କରିସାରିଲା ପରେ ସାଙ୍ଗମାନେ, ମୁଁ ଶୋଇପଡ଼ିଲି କିଛି ସମୟ। ଶୋଇପଡ଼ିଲା ପରେ ଉଠିଲା ବେଳକୁ ମା ଯାଇଥିଲେ ଆଜି ଆମ ବାଡ଼ିକି ଉଲ ଖୋଳିବାକୁ। ସାଙ୍ଗମାନେ, ଉଲ ଯେଉଁ ଫଳ, ତ ତାକୁ ମୁଁ କିଛି ବୋଇ ଆଣିଲି। ତାପରେ ଦେଖୁ ଦେଖୁ ଏମିତି ମାନେ ଟାଇମ୍ ବେଳରେ ପଳେଇଗଲା, 4ଟା ହେଇଗଲା। ସାଙ୍ଗମାନେ, 4ଟା ବେଳର ଖେଳର ମଜା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ 4ଟା ବେଳେ ମୁଁ ଗଲି ଗାଁ ପିଲାଙ୍କ ସହିତ। ସେମାନେ ସବୁ ଆଇଲେ, ଆମେ ମିଶି ଲୁଚାପୁଚି, ପାହାଡ଼ ପାଣି, ଗୁଡ଼ାଗୁଡ଼ି ଏମିତି କିଛି ମାନେ ଖେଳ ଖେଳିଲୁ। ତ ଦେଖୁ ଦେଖୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଖେଳି ସାରି ଆସି ଗୋଡ଼ ହାତ ଧୋଇ ସବୁ ଆମ ଗାଁ ମନ୍ଦିରକୁ ଗଲୁ। ତ ମନ୍ଦିରରୁ ଆସି ସାରି ସାଙ୍ଗମାନେ, ମୁଁ ଘରେ ବସି ଆମ ଠାକୁରଙ୍କ କତିରେ ପ୍ରାର୍ଥନା କଲି। ତ ପ୍ରାର୍ଥନା କରିକି ଉଠିଲା ପରେ ମା କହିଲେ ବସିକି ପଢ଼େ। ମୁଁ ପଢ଼ିଲି ସାଙ୍ଗମାନେ। ତାପରେ ମା କହିଲେ ଟିକେ ରୁଟି କରିଦେଲୁ। ମୁଁ ରୁଟି କରିଦେଲି ସାଙ୍ଗମାନେ। ତାପରେ ସାଙ୍ଗମାନେ, ଏମିତି ମୁଁ ରୁଟି କରିସାରିଲା ପରେ ରୁଟି କରିଦେଲି, ତ ଆମେ ତାପରେ ଖାଇଲୁ। ତ ବସିକି ମୁଁ ଆମ ମୋ ସାଙ୍ଗସାଥିମାନେ ଆମେ ଇଞ୍ଚିଡ଼ି ମିଚିଡ଼ି ଖେଳିଲୁ। ଖେଳି ସାରିଲା ପରେ ସାଙ୍ଗମାନେ, ଜାଣିଛନ୍ତି କ'ଣ ହେଲା? କହିବି, ଶୁଣନ୍ତୁ। ଜାଣିଛନ୍ତି ସାଙ୍ଗମାନେ, ଖେଳି ସାରିଲା ପରେ ନା ମା କହିଲେ ଶୋଇବାକୁ। ତ ସାଙ୍ଗମାନେ, ଏତିକି ଥିଲା ମୋର ଆଜି ପୁରା ଦିନର କାହାଣୀ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ଗୋଟେ like, subscribe, comment and share କରିବେ। ରହିଲି, ବାଏ। ଆପଣମାନଙ୍କ ଦୟାରୁ ମୁଁ ବହୁତ ଆଗକୁ ଯାଇପାରୁଛି। ସାଙ୍ଗମାନେ, ଦୟାକରି ମୋର ଆପଣମାନଙ୍କର ଦୟା ମୋ ଉପରେ ଢାଙ୍କି ରଖିଥାନ୍ତୁ। ବାଏ। ଆଶା କଲି ସବୁ ଭଲରେ ଥିବେ ଏବଂ ଖୁସିରେ ଥିବେ। ଜୟ ଜଗନ୍ନାଥ, ବାଏ। ଦେଖା ହେବି। ହଁ ସାଙ୍ଗମାନେ, ଦେଖା ହେବି ଏକ ନୂଆ ଭିଡ଼ିଓରେ। ରହିଲେ, ବାଏ।